ଆଏ ବାବୁ, 30 ବର୍ଷ ତଳେ କିଶୋର ପଟେଲଙ୍କର ଅତି ଘନିଷ୍ଠ ସେ ଥିଲେ, ଆମର ବି ଘନିଷ୍ଠ ଥିଲେ। ଭରିଏ ସୁନା ଦେଲା ଭଳିଆ ଷ୍ଟାଣ୍ଡାର୍ଡ଼ ତାଙ୍କର ନଥିଲା। ଏ 20 ବର୍ଷ ଭିତରେ କଂଗ୍ରେସ ସମୟରେ ଯେଉଁ ଶିଳ୍ପ ଗୁଡ଼ାକ ହେଲା, ସେ ଏତେ ପଇସା ଉପାର୍ଜନ କରିଛନ୍ତି, ପାପରେ ବୁଡ଼ିକିରି ଅଛନ୍ତି। ତାଙ୍କ ଜନ୍ମରେ ଯାହା ଆଶା ନକଲ କରିଥିଲେ ନବଦାସ, ସେତିକି ପଇସା ରୋଜଗାର କରିଛନ୍ତି। ତା ପୂର୍ବରୁ କହିଲି ପରା ଆମ ସାଥିରେ ଥିଲେ, ତାଙ୍କ ଅବସ୍ଥା ଆମେ ଦେଖିଛୁ। ଏ ଗୁଡ଼ିଏ ଇଣ୍ଡଷ୍ଟ୍ରି, ଝାରସୁଗୁଡ଼ା ଫାରସୁଗୁଡ଼ା ନ ହୁଏ ଷ୍ଟିଲ୍ ଇଣ୍ଡଷ୍ଟ୍ରି, ସେ କାମ ନ ପାଆନ୍ତି। ସେ ଯେତେ ଫ୍ୟାକ୍ଟ୍ରି ସେଠି ଏଇନା ତାଙ୍କ ଅର୍ଡ଼ର ଉପରେ ଚାଲିଛି, ଯେତେ ଗାଡ଼ି ତାଙ୍କର। କୋଭିଡ଼ 250 ଟ୍ରକ୍ ଦିନେ କିଣିଛନ୍ତି ଗୋଟା ଦିନରେ। ତେଣୁ ଯେଉଁ ପାପ ଗୁଡ଼ିଏ କରିଛନ୍ତି ଛଡ଼େଇବା ପାଇଁ ମହାରାଷ୍ଟ୍ର ଯାଇ KG 700 GRAM ସୁନା ସନିକି ସେଠି ଦାନ କରି ଆସିଛନ୍ତି ତାଙ୍କ ପାପ ଛଡ଼େଇବା ପାଇଁ। ଆମର ସେ ଗୋଟେ ସାନ ଭାଇ, ତାଙ୍କୁ ସନି ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଧନ ଆହୁରି ପଶି ପଶି ଯାଉ, ଏବଂ ଏତେ ଜୋରରେ ପଶୁ ବିସ୍ଫୋରଣ ରହୁ ରହୁ ପେଢ଼ି ଭିତରେ, ତାହେଲେ ଭଲ ହେବ। କହିଲି ପରା ସେଠି ଯେଉଁ 5ଟା ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଇଛି, ସେ ନିଜେ ମାଲିକ, ସେ ଏରିଆରେ କେହି ପଶିପାରିବେନି। ତା ବ୍ୟତୀତ ସେଠି ଗୋଟେ ସପ୍ଲାଇ ବି କେହି କିଛି କରିପାରିବେନି, ଯେତେ ଗାଡ଼ି ମଟର ଯାହା ସବୁ ଏଠି ତାଙ୍କ ବକୁ ଖୋଲିବ ଭୁବନେଶ୍ୱରରେ, ସେ ହେ କହିପାରିବେ? ସେ ଜାଗାରେ ସେଇଟା ରଜା ବେଳାକୁ ଶିଳ୍ପ ଗୁଡ଼ାକ ଇଣ୍ଡଷ୍ଟ୍ରି ଗୁଡ଼ାକ ମାନେ ଷ୍ଟିଲ୍ର ସେଇଠି ହେଇଗଲା, ତା ଭାଗ୍ୟ ଫେରିଗଲା। ତେଣୁ ଅପର୍ଯ୍ୟାପ୍ତ ପଇସା ହେଇଗଲା ପରେ KG 700 GRAM ସୁନା ଗୋଟେ ଡୋନେଟ୍ କରିବା କମ୍ କଥା। ଗୋଟେ ଓଡ଼ିଆ ଓଡ଼ିଶାରେ ଗୋଟେ ଟଙ୍କାର ଦାନ ନାହିଁ ତାଙ୍କର, କେଉଁଠି କେଉଁ ମନ୍ଦିରକୁ, ନା ଜଗନ୍ନାଥ ମନ୍ଦିରକୁ, ନା ଲିଙ୍ଗରାଜ ମନ୍ଦିରକୁ, ନା କେଉଁ ଧର୍ମଶାଳାକୁ, କେଉଁ ମେଡ଼ିକାଲକୁ, କିଛି ନାହିଁ। ତାଙ୍କ ପାପ ଚଢ଼େଇବା ପାଇଁ ଯେଉଁ ପାପ ଧନ ଗୁଡ଼ାକ ଉପାର୍ଜନ କରିଛନ୍ତି, ମାଙ୍କ ସୁନା ଦେଇଦେଲେ କାଳେ ତ୍ରାହି ପାଇଯିବି, ସେଇଥିପାଇଁ ଦେଇଛନ୍ତି। Success can be simple with TSG Gurukul. Endless career, right move for bright future. TSG Gurukul, phone 9438782020.